ଓଡ଼ିଶାର ଜାତୀୟ ଜୀବିକାର ନାମ କ'ଣ? କୃଷି। ଓଡ଼ିଶାର ଜାତୀୟ ଧ୍ୱନିର ନାମ କ'ଣ? ଶଙ୍ଖଧ୍ୱନି। ଓଡ଼ିଶାର ଜାତୀୟ ସଙ୍କେତର ନାମ କ'ଣ? କୋଣାର୍କ ଚକ୍ର। ଓଡ଼ିଶାର ଜାତୀୟ ମିଠେଇର ନାମ କ'ଣ? ରସଗୋଲା। ଓଡ଼ିଶାର ଜାତୀୟ ବାକ୍ୟର ନାମ କ'ଣ? ସତ୍ୟମେବ ଜୟତେ। ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ କ'ଣ? ହୁଳହୁଳି। ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଓଡ଼ିଶୀ। ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଓଡ଼ିଆ। ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ? ଶଗଡ଼। ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ରଥଯାତ୍ରା। ଓଡ଼ିଶାର ଜାତୀୟ ଦେବତାର ନାମ କ'ଣ? ଶ୍ରୀ ଜଗନ୍ନାଥ। ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ପଖାଳ ଭାତ। ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଧାନ। ଓଡ଼ିଶାର ଜାତୀୟ ପାନୀୟର ନାମ କ'ଣ? କ୍ଷୀର। ଓଡ଼ିଶାର ଜାତୀୟ ଦିବସର ନାମ କ'ଣ? ଉତ୍କଳ ଦିବସ, ଏପ୍ରିଲ 1।